ଗ୍ରାମ ଅଞ୍ଚଳରେ ଯାତ୍ରା ପାର୍ଟି ହୁଏ କି ନାହିଁ, ଅପରା ହୁଏ କି ନାହିଁ ଅଞ୍ଚଳରେ? ସକାଳୁ ସକାଳୁ ଗାମଛା ପକେଇ ଦିଆଯାଏ, ରାତିରେ 8 ବେଳେ ନାଚ ହେବ, ସକାଳ 8 ବେଳକୁ ପିଢା ଗାମଛା କଟୁଲି ପଥର ସବୁ ରଖି ଦିଆଯାଇଥାଏ। ମୁଁ ଏଭଳି ରଖିଦେଇକି ଯାଉଛି, କାରଣ ମୋର ପୁରା ବିଶ୍ୱାସ ଆଗାମୀ 25 ବର୍ଷ ଭିତରେ ବନ୍ତଳା ଅଞ୍ଚଳ ଏହାକୁ ଆହୁରି ପ୍ରସ୍ଫୁଟିତ କରାଇବ। ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ 2-3 କଥା କେବଳ କହିକି ମୋର ବକ୍ତବ୍ୟ ଶେଷ କରିବି। ଆଜି ସଂଯୋଗ ମୋତେ ଶିକ୍ଷା ବିଭାଗର ଦାୟିତ୍ୱ ଅଛି ଦେଶର। ଏଇଠି କମଳା ବାବୁ କହୁଥିଲେ ଯେ ମୁଁ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାର ସୌଭାଗ୍ୟଶାଳୀ ବ୍ୟକ୍ତି। ରାଷ୍ଟ୍ରୀୟ ଶିକ୍ଷା ନୀତି ମାନେ କ'ଣ କରାହଉଛି? ବିଦ୍ୟା ଭାରତୀ ଶିଶୁ ମନ୍ଦିର ଏଇଠି ବାଲ ବାଟିକା ଚଲାଉଥିବ। ଗୁରୁମାଇଡ଼ି ବାଲ ବାଟିକା ଅଛି ନା ନାହିଁ? କେତେ କ୍ଲାସ ବାଲ ବାଟିକା ଅଛି? 2 କ୍ଲାସ ବାଲ ବାଟିକା ଅଛି। ରାଷ୍ଟ୍ରୀୟ ଶିକ୍ଷା ନୀତି 3 କ୍ଲାସ ବାଲ ବାଟିକା ତିଆରି କରାଗଲା, ଏଠି ଶିଶୁ ବାଟିକା କୁହାଯାଉଥିବ। ଆମେ ଭାରତ ସରକାର ତରଫରୁ ଶବ୍ଦ ଲଗେଇଲୁ ବାଲ ବାଟିକା, ଶିଶୁ ବାଲ ଏକା କଥା। ବିଶ୍ୱର ବିଶେଷଜ୍ଞମାନେ କହିଲେ ଗୋଟିଏ ପିଲା 3 ବର୍ଷରୁ ଆରମ୍ଭ କରିକି 8 ବର୍ଷ ପହଞ୍ଚିଲା ସୁଦ୍ଧା ସିଏ ତାର ମସ୍ତିଷ୍କର 85% କାମ ସାରିଦେଇଥାଏ। 9 ବର୍ଷ ପରେ ସେ ଆଉ 15% ତା ପାଖରେ ସ୍କୋପ ରହେ ନୂଆ କଥା ଶିଖିବାର। ଯାହା ଶିଖିବ ଯାହା ପଢ଼ିବ, ମାନେ କୁମ୍ଭାର ଯେମିତି ଗୋଟେ ନୂଆ ମାଟି ପିଣ୍ଡୁଳାକୁ ଗୋଟେ ରୂପ ଦିଏ, ମାଠିଆ ବନାଏ, ପତଲା ବନାଏ, ଦୀପ ବନାଏ, ମୁରୁଜ ବନାଏ, ଯାହା ବି ବନାଏ, ପ୍ରାରମ୍ଭିକ ଦିନରେ ମାଟି କଞ୍ଚା ଥିଲାବେଳେ ବନାଏ। ସେମିତି ବିଶେଷଜ୍ଞମାନେ, ଦୁନିଆର ବିଶେଷଜ୍ଞମାନେ କହିଲେ ପିଲାଟିକୁ 3 ରୁ 8 ବର୍ଷ ହେଲା ବେଳକୁ ସିଏ ବନିସାରିଥାଏ 85%। ତେଣୁ ରାଷ୍ଟ୍ରୀୟ ଶିକ୍ଷା ନୀତିରେ କୁହାଗଲା 3 ବର୍ଷରେ ସିଏ ତାକୁ ବିଦ୍ୟାଳୟ ଆଡ଼କୁ ନିଆଯିବ, ପ୍ରି ସ୍କୁଲକୁ ନିଆଯିବ, ବାଲ ବାଟିକାରେ ବସାଯିବ। ବାଲ ବାଟିକା 1, 2, 3 କକ୍ଷ 1, 2 ମାନେ କ୍ଲାସ 2 ସୁଦ୍ଧା ତାକୁ 6 ବର୍ଷ 7 ବର୍ଷ 8 ବର୍ଷ ହେଇଯାଇଥିବ, 8 ବର୍ଷକୁ ସିଏ ବନିସାରିଥିବ। ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଇଏ ପ୍ରଥମ 5 ବର୍ଷକୁ ଜୋର ଦିଆଗଲା। ଆଉ ଆମେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଦେଶରେ ବାଲ ବାଟିକାଟା ଲଗେଇଲୁ, ତାକୁ ଆମେ କପି କଲୁ ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତିର ଶିଶୁ ବାଟିକାକୁ, ସେଇଟାକୁ ଆମେ ନେଇକି କପି ପେଷ୍ଟ କରିଦେଲୁ।